ରବିବାର ସକାଳେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଗତ ନଭେମ୍ବର 17 ତାରିଖଠାରୁ ଗଜପତି ଜିଲ୍ଲାର ବିଭିନ୍ନ ଜଙ୍ଗଲ ଉପରେ ଏକର ଏକର ଗଞ୍ଜେଇ ଗଛ ଲଗାଯାଇଥିବା ବେଳେ ଖବର ପାଇ ଆର୍ ଉଦୟଗିରି ଅବକାରୀ ଓ ମୋହନା ପୋଲିସ ଏବଂ ଅଡବା ଥାନା ପୋଲିସ ମିଶି ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ ଓ ମୋହନା ଆଇଆଇସି ସୁଜିତ କୁମାର ନାୟକଙ୍କ ଉପସ୍ଥିତିରେ ଚଢ଼ଉ କରି ବିପୁଳ ପରିମାଣର ଗଞ୍ଜେଇ ଗଛକୁ କାଟି ପୋଡ଼ି ଦେଇଛନ୍ତି। ଖବର ଅନୁଯାୟୀ କରୋନା ମହାମାରୀ ଯୋଗୁଁ ଜିଲ୍ଲାରେ ବର୍ତ୍ତମାନ କରୋନା କଟକଣା ଜାରି ରହିଥିବା ବେଳେ ଏହାର ସୁଯୋଗ ନେଇ ଗଞ୍ଜେଇ ମାଫିଆମାନେ ରାତାରାତି ମାଲାମାଲ ହେବାର ସ୍ୱପ୍ନ ଦେଖି ପ୍ରଚୁର ଅର୍ଥ ଲାଳସରେ ଗଞ୍ଜେଇ ଗଛ ଲଗାଇବା ସହ ଲୋକଙ୍କୁ ଶୋଷିବାରେ ଲାଗିଛନ୍ତି। ଆର୍ ଉଦୟଗିରି ଅବକାରୀ ବିଭାଗ ଗୁରୁବାର ସକାଳ 8ଟାରେ ସାମୂହିକ ଭାବେ ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁଗୁଡ଼ିକରେ ଗଛ ଏକର ଏକର ଲଗାଇବା ଖବର ପାଇ ଚଢ଼ାଉ କରିବା ଦେଖିବାକୁ ମିଳୁଛି। ଦୀର୍ଘ 6 ଘଣ୍ଟା ଅପରେସନ୍ ପରେ 100 ଏକର ଜମିରେ ପିଳ ଜୋହରକୁ କାଟି ପୁଣି ନଷ୍ଟ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 99 କୋଟି ଉର୍ଦ୍ଧ ହେବ ବୋଲି ଜଣାପଡ଼ିଛି। ମୁଁ ଦିଲୀପ କୁମାର ନାୟକ ଏସ୍ଡିପିଓ ଆର୍ ଉଦୟଗିରି ଡିଷ୍ଟ୍ରିକ୍ଟ ଗଜପତି। ନା ଆମର ତ ଦୀର୍ଘ ବିଗତ ନଭେମ୍ବର 17 ତାରିଖରୁ ଆମର ଏଇ ପ୍ରଚେଷ୍ଟା ଜାରି ରହିଛି। ଗଜପତି ଆର୍ ଉଦୟଗିରି ସବ୍ଡିଭିଜନ୍ ଅନ୍ତର୍ଗତ ଅଡ଼ବା ମୋହନା ଆଣ୍ଡ ଇଏ ମୋହନା ଅଡ଼ବା ଆଉ ଆର୍ ଉଦୟଗିରି ତିନିଟା ଥାନାରେ ଆମର ଅବୈଧ ଦୁର୍ଗ ଅଛି। ଆଉ ଏଥିରେ ଆମେ ସଫଳ ଭାବେ ଆମର ଅଭିଯାନ ଜାରି ରଖିଛୁ ଏବଂ ପ୍ରତିଦିନ ଏଇଟା ନୀତିଦିନିଆ ଚାଲି ରହିଛି। ମିଳିତ ଅଭିଯାନ ରହିଛି ଏକ୍ସାଇଜ ପୋଲିସ ଆଉ NCB ଆଣ୍ଡ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇଟା ଆମର ଜାରି ରହିଛି। ଆଉ ଆମେ ବିଭିନ୍ନ ଇଲାକାକୁ ଆମେ ଗସ୍ତ ବି କରୁଛୁ। ଅବୈଧ ଦୁର୍ଗ ଅପହଞ୍ଚ ଇଲାକା ଚାଲିକି ବହୁତ କଷ୍ଟ ସ୍ୱୀକାର କରିକି ଆମେ ଏଥିରେ ସମୂଳେ ନିପାତ କରିବୁ ବୋଲି ଆମର ଏଥିରେ ପ୍ରଚେଷ୍ଟା ଜାରି ରହିଛି। ନା କେତେ ଟଙ୍କାର ଏଇଟା ତ ଏବେ ବର୍ତ୍ତମାନ ଆରମ୍ଭ ହୋଇଛି, ଏଇ ଇଲାକାରେ ଆମର ବର୍ତ୍ତମାନ ଆରମ୍ଭ କରାହୋଇଛି। ପରିଶେଷରେ ଆମର ଯେଉଁ ରେଭିନ୍ୟୁ ଟିମ୍ ଆସିଛନ୍ତି ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଦାଖଲ କରିବେ। କେତେ ଏକର ନଷ୍ଟ କରାଗଲା, ଏକର ପିଛା କେତେ ଗଛ ଅଛି, ତା'ର ହିସାବ କିତାବ କରିକି ଆକଳନ କରିକି ତମେ ଆମେ କହିବାରେ ସମର୍ଥ ହୋଇପାରିବୁ। ବର୍ତ୍ତମାନ କିଛି କହିହେବନି।